ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ କଥା ସେୟାର କରିବାକୁ ଚାହୁଁଛି। ଠିକ୍ ହେଇଥିବ କି ଭୁଲ ମୁଁ ତ ଜାଣିନି, ତଥାପି କହୁଛି। ମୋତେ ଲାଗେ ପରିସ୍ଥିତିରେ ପଡ଼ି ଲୋକ ବହୁତ କିଛି କଥା ଶିଖିବାକୁ ପାଆନ୍ତି। ଆଉ ଖାସ୍ କରି ଆଜିକାଲି ପ୍ରାୟ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଦୋଷ ଦିଅନ୍ତି, ତୁମେ ଆମ ପାଇଁ କରିଛ କ'ଣ? କିନ୍ତୁ ପ୍ରକୃତରେ ସେଇଟା କ'ଣ ଠିକ୍? ମୋତେ ଲାଗୁଛି ଆପଣମାନେ ବି ଦେଖୁଛନ୍ତି, ଆଜିକାଲି ଯେତେ ବି ପିଲା ରେକର୍ଡ଼ କରୁଛନ୍ତି, ଯେତେ ବି ପିଲା ରେଜଲ୍ଟ ଭଲ କରୁଛନ୍ତି, ଯେତେ ବି ପିଲା ଆଗକୁ ଯାଇଛନ୍ତି, ହୁଏତ ସେ କୌଣସି ମାଛ ଧରାଳିର ପୁଅ ହେଇଥିବ, କିମ୍ବା ରିକ୍ସାବାଲାର ଝିଅ, କିମ୍ବା କୌଣସି ଶିକ୍ଷକଙ୍କର ପିଲା, କିମ୍ବା କୌଣସି କୋଲ ଗଧର ପୁଅ ଝିଅ ଏମିତି ହେଇଥାଇପାରନ୍ତି। କିନ୍ତୁ ଥରେ ଭାବିବା ଦରକାର, ସେମାନଙ୍କ ବାପା ମା' କ'ଣ ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦେଇପାରିଥିଲେ ପାଠପଢ଼ା ପାଇଁ? ସେଇଆ ତ ନୁହେଁ ନା। ତାଙ୍କର ସବୁ ଅଭାବ, ତାଙ୍କର ଭଲ ଖାଇବା, ଭଲ ପିନ୍ଧିବା, ବହିପତ୍ର ସବୁ ଯୋଗାଇ ପାରୁଥିଲେ କି? ସେଇଟା ତ ନୁହେଁ ନା। କିନ୍ତୁ ସେଇଠି ପିଲାମାନେ କ'ଣ କଲେ? ସେମାନେ ଥରେ ଚିନ୍ତା କଲେ ଯେ ଆମର ପରିସ୍ଥିତି ଏଇଆ, ଆମ ବାପା ମାଆଙ୍କର ପରିସ୍ଥିତି ଏଇଆ, ଆମେ କେମିତି ଭଲ ମଣିଷଟିଏ ହେବା ଆଉ ସେମାନଙ୍କର ସିଚୁଏସନ୍କୁ ଚେଞ୍ଜ କରିବା, ଆମେ ଭଲରେ ରହିବା, ଆମ ବାପା ମାଆଙ୍କୁ ମଧ୍ୟ ଭଲରେ ରଖିବା। ଏସବୁ ଯେତେବେଳେ ଚିନ୍ତା କରିଥିଲେ, ତାଙ୍କ ପାଇଁ ପଇସାଟା ବାଧକ ସୃଷ୍ଟି କରିନଥିଲା। ସେମାନେ କେଉଁଠୁ ନା କେଉଁଠୁ ବହିପତ୍ର, ପୋଷାକ କିଛି ବି ମାଗି, ସାଙ୍ଗସାଥିରେ ହେଲ୍ପ ମାଗି କୌଣସି ପ୍ରକାରରେ ସେମାନେ ଭଲ ମଣିଷଟିଏ ହେଇପାରୁଥିଲେ, ହେଉଛନ୍ତି ମଧ୍ୟ। ଆପଣ ଦେଖୁଥିବେ ପ୍ରତ୍ୟେକ ରେଜଲ୍ଟ ନିଶ୍ଚିନ୍ତ ଭାବରେ ଆମର ଯେଉଁ ନ୍ୟୁଜ୍ ପେପର୍ ହେଉ କି କୌଣସି ବି ମିଡ଼ିଆରେ ହେଉ କି ଡିଜିଟାଲରେ ହେଉ କି ସୋସିଆଲ ମିଡ଼ିଆରେ ହେଉ, ସବୁଆଡ଼େ ତ ପୋଷ୍ଟ ହେଉଛି, ସବୁଆଡ଼େ ଆପଣ ଦେଖୁଥିବେ ପିଲାମାନେ କେତେ ସୁନ୍ଦର ଭାବରେ ସେମାନଙ୍କ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ମଣିଷ ହେଇଛନ୍ତି। ସେଥିପାଇଁ ମୁଁ କହୁଛି, ଆମର ପିଲାମାନେ ମଧ୍ୟ ଏସବୁକୁ ଟିକେ ଧ୍ୟାନ ଦେବା ଦରକାର। ଦ୍ୱିତୀୟତଃ, ଆମର ପ୍ୟାରେଣ୍ଟସ୍ ମାନେ, ଆମେ ନିଜେ, ମୁଁ ମଧ୍ୟ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ରହିବା, ସେମାନଙ୍କ ସହିତ ପ୍ରତ୍ୟେକଟି ଭୁଲ ଠିକ୍କୁ ସେୟାର କରିବା, ସାଙ୍ଗ ଭଳିଆ ରହିକିରି ତାଙ୍କର ପ୍ରତ୍ୟେକଟି କଥାକୁ ଜାଣିବାକୁ ଚେଷ୍ଟା କରିବା। ଆମେ ଭାବୁଛୁ, ମୋତେ ଲାଗୁଛି ମୁଁ ବୁଝେଇଲେ, ଆମେ ବୁଝେଇଲେ ନିଶ୍ଚିନ୍ତ ସେମାନେ ବୁଝିପାରିବେ ଆଉ ଏହାକୁ ଦୂର କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ। ଜୟ ଜଗନ୍ନାଥ।